କେଦାରନାଥ ମନ୍ଦିର ଉତ୍ତରାଖଣ୍ଡରେ ଅବସ୍ଥିତ। କେଦାରନାଥ ହିନ୍ଦୁମାନଙ୍କର ମୁଖ୍ୟ ତୀର୍ଥସ୍ଥାନ ମଧ୍ୟରୁ ଗୋଟିଏ ଅଟେ। ଜୁନ୍ 2013ରେ ପ୍ରାକୃତିକ ବିପର୍ଯ୍ୟୟରେ ସୃଷ୍ଟି ହୋଇଥିବା ଭୟଙ୍କର ବାତ୍ୟା ଯୋଗୁଁ ହଜାରରୁ ଅଧିକ ଲୋକ ନିଜର ଜୀବନ ହରାଇଥିଲେ। ଲଗାତାର ହୋଇଥିବା ବର୍ଷା ଓ ବରଫ ତରଳିବା ଲୋକଙ୍କର ସାଧାରଣ ଜୀବନଯାପନକୁ ନଷ୍ଟ କରିଦେଇଥିଲା। ଏତେ ସବୁ ହେବା ପରେ ବି ମନ୍ଦିରର କିଛି କ୍ଷତି ହୋଇନଥିଲା। ଚମତ୍କାର ହେଉ କିମ୍ବା କୋଇନ୍ସିଡେଣ୍ଟ, ସେଦିନ କେଦାରନାଥ ମନ୍ଦିର ଏହି ବିନାଶକାରୀ ବାତ୍ୟାରୁ ବଞ୍ଚି ଯାଇଥିଲା। କିନ୍ତୁ ଏହା କିପରି ସମ୍ଭବ? ଏହି ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଏହି ମନ୍ଦିରର ଉତ୍ପତ୍ତି ଓ ରଚନା ବିଷୟରେ ଅନୁଧ୍ୟାନ କରିବା। ଏହି ମନ୍ଦିରର ନିର୍ମାଣ କିଏ କରିଥିଲେ, ଏହି ବିଷୟରେ ବହୁ ପ୍ରକାର ମତାମତ ଅଛି। ମାନ୍ୟତା ଏହା ଅଛି କି ଏହାକୁ ପାଣ୍ଡବମାନେ ତିଆରି କରିଥିଲେ। କିନ୍ତୁ ଏହା ଜରୁରୀ ନୁହେଁ କି କେଦାରନାଥ ମନ୍ଦିରକୁ କିଏ ନିର୍ମାଣ କରିଥିଲେ। ଏହାଠାରୁ ଅଧିକ ଜରୁରୀ ଓ ଜାଣିବାର କଥା ହେଉଛି, ମନ୍ଦିରକୁ କିପରି ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ଭୌଗୋଳିକ ଅବସ୍ଥିତିକୁ ଦେଖିଲେ ଜଣାପଡ଼େ, ମନ୍ଦିରର ତିନି ପାର୍ଶ୍ୱରେ ତିନି ଗୋଟି ବୃହତ୍ତ ପାହାଡ଼ ଅବସ୍ଥିତ। ଏକ ପାର୍ଶ୍ୱରେ କେଦାରନାଥ, ଯାହାର ଉଚ୍ଚତା 22,000 ଫୁଟ, ଦ୍ୱିତୀୟ ପାର୍ଶ୍ୱରେ 21,600 ଉଚ୍ଚତା ବିଶିଷ୍ଟ କରଚକୁଣ୍ଡ ଓ ତୃତୀୟ ପାର୍ଶ୍ୱରେ 22,700 ଉଚ୍ଚତା ବିଶିଷ୍ଟ ଭରତକୁଣ୍ଡ ଅବସ୍ଥିତ। ଏହା ସହିତ ଏହି ପାହାଡ଼ରୁ ଉତ୍ପତ୍ତି ହୋଇଥିବା ବହୁ ନଦୀ, ଶାଖା ନଦୀ ଏହି ମନ୍ଦିରର ପାଖ ଦେଇ ଯାଇଥାଏ। ଆଜି ବି ଏହି ମନ୍ଦିରକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏହାକୁ ଛାଡ଼ିଦେଲେ ଏହି ଜାଗାର ପାଣିପାଗ ପରିବର୍ତ୍ତନ ସବୁବେଳେ ଦେଖିବାକୁ ମିଳେ। ସବୁବେଳେ ଏଠାରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼େ। କେତେବେଳେ ଜୋରେ ବର୍ଷା ହୁଏ ତ କେତେବେଳେ ପ୍ରବଳ ବରଫ ପଡ଼େ। ବର୍ଷା ଓ ବାଦଲର ଘଡ଼ଘଡ଼ି ସବୁବେଳେ ହୋଇଥାଏ। ଏତେ ସବୁ ଜାଣିବା ପରେ ଆପଣମାନେ ଭାବୁଥିବେ, ଆଜିଠୁ 1200 ବର୍ଷ ତଳେ ଏହି ମନ୍ଦିରକୁ କିପରି ନିର୍ମାଣ କରିଥିଲେ? 2013ରେ ଆସିଥିବା ବାତ୍ୟାର ହଜାର ହଜାର ଲୋକ ନିଜର ଜୀବନ ହାରିଥିଲେ। ହଜାର ହଜାର ଲୋକ ନିଜର ଘର ବାତ୍ୟାରେ ଭାଙ୍ଗି ଯାଇଥିବାର ଦେଖିଥିଲେ। ଏତେ ସବୁ ହେବା ପରେ ବି ଏହି ବାତ୍ୟାରେ ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନଥିଲା। ଏମିତିକି ଗୋଟିଏ ପଥର ବି ଘୁଞ୍ଚେଇ ପାରିନଥିଲା। ଶୁଣିବାକୁ ମିଳିଥିଲା କି ମନ୍ଦିରର ସାମ୍ନା କବାଟ କିଛି କ୍ଷତି ହୋଇଥିଲା। ମନ୍ଦିରର କବାଟ ଦେଖିଲେ ଲାଗୁଥିଲା କି ଏହା ଏତେ ସାମାନ୍ୟ ଥିଲା କି ବାତ୍ୟାର କିଛି ବି ପ୍ରଭାବ ନଥିଲା ଯେପରି। ଟିକେ ଭାବି ଦେଖନ୍ତୁ, 1200 ବର୍ଷର ଏତେ ପୁରୁଣା ମନ୍ଦିର ଏପରି ଭୟାନକ ବାତ୍ୟାରେ କିଛି ବି କ୍ଷୟକ୍ଷତି ହୋଇନଥିଲା। ଏହା ତ ଆଜିର କଥା। 100 ବର୍ଷ ତଳରେ ପାଣିପାଗର ଏତେ ଖରାପ ପରିସ୍ଥିତି ଥିଲେ ମଧ୍ୟ ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନଥିଲା। ବୈଜ୍ଞାନିକମାନଙ୍କର ଗୋଟିଏ ଟିମ୍ ଏହାର ଅନୁସନ୍ଧାନରୁ ଜାଣିପାରିଥିଲେ ଯେ 1700 ଶତାବ୍ଦୀର ଏହି ମନ୍ଦିରଟି ବରଫ ଦ୍ୱାରା ଆଚ୍ଛାଦିତ ହୋଇଥିଲା। ଏହାପରେ ବି ଏହି ମନ୍ଦିର ବହୁତ ଖରାପ ପାଣିପାଗ ଓ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଆର୍କିଓଲୋଜିକାଲ ସର୍ଭେ ରିପୋର୍ଟରୁ ଜଣାପଡ଼େ କି ଏହି ମନ୍ଦିର ଆଜି ବି 100% ମଜବୁତ ଅଛି। ଏହା ପଛରେ ବହୁତ କାରଣ ରହିଛି। ସେଥିମଧ୍ୟରୁ ପ୍ରଥମଟି ହେଉଛି ଏହି ମନ୍ଦିରର ସୃଷ୍ଟି। ଆପଣ ଜାଣିଥିବେ, ଦୁନିଆରେ ଥିବା ଅଧିକାଂଶ ମନ୍ଦିର ପୂର୍ବ କିମ୍ବା ପଶ୍ଚିମ ଦିଗକୁ ମୁହଁ କରି ନିର୍ମାଣ ହୋଇଥାଏ। କିନ୍ତୁ ଏହି ମନ୍ଦିରଟି ଦକ୍ଷିଣ ଦିଗଗାମୀ ଅଟେ। ନିର୍ମାଣକାରୀଙ୍କର ଏହି ଡିସିସନ୍ କାରଣରୁ ମନ୍ଦିର ବହୁ ବିପର୍ଯ୍ୟୟରୁ ବଞ୍ଚି ଯାଇଥିଲା। ଏହି ସମୟରେ ଏହା ହୋଇଥିଲା କି ବାତ୍ୟାରେ ଗୋଟିଏ ବଡ଼ ପଥର ଭାସି ଆସି ଏହି ମନ୍ଦିର ପାଖରେ ରହିଯାଇଥିଲା। ଚମତ୍କାର କଥା ହେଉଛି, ପଥରଟି ଭାସି ଆସି ମନ୍ଦିର ସହିତ ଧକ୍କା ହୋଇନଥିଲା, ବରଂ ମନ୍ଦିରର କିଛି ଦୂରରେ ରହିଯାଇଥିଲା। ଆଶ୍ଚର୍ଯ୍ୟର କଥା ଏହା ମଧ୍ୟ, ପଥରର ଆକାର ମନ୍ଦିରରେ ଥିବା ପଛ ଅଂଶର ଆକାର ସହିତ ସମାନ ଥିଲା। ଯଦି ମନ୍ଦିର ନିର୍ମାଣକାରୀ ଦକ୍ଷିଣଗାମୀ ନକରି ଯଦି ମନ୍ଦିରର ନିର୍ମାଣ ଦକ୍ଷିଣଗାମୀ ନ ହୋଇ ଅନ୍ୟ କୌଣସି ଦିଗରେ ହୋଇଥାନ୍ତା, ତେବେ ଏହାର ବଞ୍ଚିବାଟା କାଠିକର ପାଠ ହୋଇଥାନ୍ତା ଓ 2013ରେ ଆସିଥିବା ବିପର୍ଯ୍ୟୟ ଏହି ମନ୍ଦିରର ଧ୍ୱଂସ ବିଧ୍ୱଂସ କରିଥାନ୍ତା। ଏହି ମନ୍ଦିରର ମଜବୁତ ହେବାର ଅନ୍ୟ ଏକ କାରଣ ହେଉଛି ମନ୍ଦିର ନିର୍ମାଣରେ ନିୟୋଜିତ ହୋଇଥିବା ପଥର। କୁହାଯାଏ କି ଏହି ପଥର ଅନ୍ୟ କୌଣସି ଜାଗାରୁ ଅଣାଯାଇଛି। ଏହି ପ୍ରକାରର ମଜବୁତ ପଥର ମନ୍ଦିରର ଆଖପାଖରେ ଦେଖିବାକୁ ମିଳିନଥାଏ। ଏହି ପଥର ଖାସ୍ ଏଥିପାଇଁ କି ଏହି ପଥର ଉପରେ ପାଣିପାଗର କୌଣସି ପ୍ରଭାବ ପଡ଼େନାହିଁ। ଏହି ମନ୍ଦିରର 400 ବର୍ଷ ପର୍ଯ୍ୟନ୍ତ ବରଫରେ ପୋତି ହୋଇ ରହିଥିଲା, ତଥାପି ଏହାର କୌଣସି କ୍ଷତି ହୋଇନଥିଲା। ଟିକେ ଭାବି ଦେଖନ୍ତୁ, ଏହି ପଥରରେ ସେହି ସମୟରେ ଯେମିତି ଅଣାଯାଇଥିଲା, ଯେଉଁ ସମୟରେ ଯାତାୟାତର କୌଣସି ସୁବିଧା ନଥିଲା। ହିନ୍ଦୁ ପୌରାଣିକ ଏହି ପ୍ରକାର କି ଏହାକୁ ସମାଧାନ କରିବାକୁ ଗଲେ ଆଜିର ଲୋକମାନଙ୍କର ମସ୍ତିଷ୍କ କାମ କରିବା ବନ୍ଦ ହୋଇଯାଏ। ସେହି ସମୟରେ ଏହା ଭାବିକି ମନ୍ଦିର ନିର୍ମାଣ କରାଯାଇଥିଲା ଯେ ପାଣିପାଗ ଯେତେ ଖରାପ ହେଉନା କାହିଁକି, ମନ୍ଦିରରେ ଯେପରି କିଛି କ୍ଷୟକ୍ଷତି ନ ହେଉ। ଏହା ଭାବିକି ନିର୍ମାଣକାରୀମାନେ ସେହି ସମୟରେ ନିର୍ମାଣ କରିଥିବା ଏହି ଉଦ୍ଦେଶ୍ୟ ସଫଳ ହୋଇଛି। ଯଦି ସେହି ପଥର କଥା ଭାବିବା, ଆପଣଙ୍କୁ କ'ଣ ଲାଗୁଛି? ଏହା କୌଣସି ଚମତ୍କାର ନା କୋଇନ୍ସିଡେଣ୍ଟ? ଆପଣମାନେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ and like, share and subscribe କରନ୍ତୁ କ୍ୟୁଫ୍ୟାକ୍ଟ ଓଡ଼ିଆ, ଓଡ଼ିଆ ଚତୁର୍ବୁଦ୍ଧିଆ, and please click on the bell icon for your interesting videos.